ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ ଜଗନ୍ନାଥ। କାଲି ଆଜ୍ଞା ଦାନ୍ତ ମୂଳ ବିନ୍ଧା ବିଷୟରେ ଟିପ୍ସ ଗୋଟେ ଦେଇଥିଲି। ଆଜି ଆଜ୍ଞା ସେଇ ଦାନ୍ତ ମୂଳରୁ ରକ୍ତ ବାହାରୁଥିଲେ, ଦାନ୍ତ ମୂଳରୁ ରକ୍ତ ବାହାରୁଥିଲେ, ସେଥିପାଇଁ ଗୋଟେ ଟିପ୍ସ, ଆଜି ଗୋଟେ ଛୋଟିଆ ଟିପ୍ସଟେ ଦେବି। ଯଦି ଯେଉଁମାନଙ୍କର ଦାନ୍ତ ମୂଳରୁ ରକ୍ତ ବାହାରୁଛି, ଗନ୍ଧଶୁଣ୍ଠି, ଗନ୍ଧଶୁଣ୍ଠି ଆପଣଙ୍କ ସବୁଠି ମିଳିବ। ଗନ୍ଧଶୁଣ୍ଠି ଆଣି ତାକୁ ଚୂର୍ଣ୍ଣ କରି ତାକୁ ଗୋଟେ କପଡ଼ା ଦେହରେ ଛାଣି ସେଇ ଗନ୍ଧଶୁଣ୍ଠିକୁ 2 ଟାଇମ୍, 2 ଟାଇମ୍, ଦିନକୁ 2ଥର ଦାନ୍ତ ଘଷିବେ। ଯେମିତି ଆପଣ ବ୍ରସ୍ କରନ୍ତି, ତା ଦେହରେ ନେଇକରି 2ଥର ଦିନକୁ ଦାନ୍ତ ଘଷିବେ। ଦେଖିବେ ଆପଣଙ୍କର ଦାନ୍ତ ମୂଳରୁ ଯେଉଁ ରକ୍ତ ବାହାରୁଥିବ, ସେଇ ରକ୍ତ ବାହାରିବା ଧୀରେ ଧୀରେ ବନ୍ଦ ହୋଇଯିବ। ଆପଣ ପରୀକ୍ଷା କରନ୍ତୁ, ଯେଉଁମାନଙ୍କର ଦାନ୍ତ ମୂଳରୁ ରକ୍ତ ବାହାରୁଛି, ସେମାନେ ଏଇ ଗନ୍ଧଶୁଣ୍ଠିର ଚୂର୍ଣ୍ଣକୁ ତାକୁ ଛାଣିଦେବେ, ଗୋଟେ ପାଣି କରିକିରି ତାକୁ ଛାଣିଦେବେ। ଛାଣି ଦେଇକିରି ସେଇ ଯେଉଁ ଛଣାତକ ଯେଉଁ ରହିଲା, ତାକୁ ଗୋଟେ ଡିବା ଦେହରେ ରଖିଦେବେ। ସେଇ ଚୂର୍ଣ୍ଣକୁ 2ଥର ଲେଖା ବ୍ରସ୍ କରିବେ, ଦାନ୍ତ ଘଷିବେ। ଦେଖିବେ ଧୀରେ ଧୀରେ ଦାନ୍ତ ମୂଳରୁ ରକ୍ତ ଝରୁଥିଲେ ରକ୍ତ ବନ୍ଦ ହୋଇଯିବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।